ହାଇ ଫ୍ରେଣ୍ଡସ୍, ଅଙ୍କିତା ହୋମ୍ କିଚେନ୍ ଲାଇଭ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚାଉମିନ୍ ସିଙ୍ଗଡ଼ା, ଯାହାକି ବହୁତ ଟେଷ୍ଟି ଲାଗିଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ ଆଉ ବହୁତ କ୍ରିସ୍ପି ବି ହେଇଥାଏ। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଉମିନ୍ ସିଙ୍ଗଡ଼ା ବନେଇବା ପାଇଁ ଆମେ ଗୋଟେ ପାତ୍ରରେ କିଛି ମଇଦା ନେଇ ନେବା। ବର୍ତ୍ତମାନ ଆମେ ସେଥିରେ କିଛି ଲୁଣ ପକାଇଦେବା ଆଉ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା, ଯାହାଫଳରେ କି ସମୋସା ଆମର ବହୁତ କ୍ରିସ୍ପି ହେବ। ଏବେ ଆମେ ମଇଦାକୁ ଭଲ ଭାବରେ ମିଶାଇ ନେବା। ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଚାଉମିନ୍ ରେଡ଼ି କରିନେଇଛି। ଆପଣମାନଙ୍କୁ ଯଦି ଚାଉମିନ୍ର ଭିଡ଼ିଓ ଦରକାର, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆପଣ ପାଇଁ ମୁଁ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ do ନେଇଯିବା ଆଉ ତାକୁ ଭଲ ଭାବରେ ପତଳା କି ଲମ୍ବା ଭାବରେ ବେଲି ନେବା। ଯାହାଫଳରେ ପତଳା ହେବା ଦରକାର, ପତଳା ହେଲେ ହିଁ ଭଲ ହେବ। ବର୍ତ୍ତମାନ ଆମେ ଏହାକୁ ଦୁଇ ଭାଗ କରିଦେବା। ଏବେ ଆମେ ଏହାର ଚାରିପଟରେ ପାଣି ଲଗେଇଦେବା, କାହିଁକିନା ପାଣି ନ ଲଗେଇଲେ ତାହା ଖୋଲି ଯାଇପାରେ। ତ ପାଣି ଭଲ ଭାବରେ ଲଗେଇବେ। ଏବେ ଆମେ ଏଥିରେ ଯେଉଁ ରଖିଥିଲେ ଚାଉମିନକୁ, ତାକୁ ସେଥିରେ ଫିଲ୍ କରିଦେବା। ଯେତିକ ଦରକାର ସେତିକ ହିଁ ଆପଣ ଏଡ଼୍ କରିବେ। ଅଧିକ ଯଦି ଆମେ ବେଶୀ ଦେଇଦେବା, ତ ତାହା ଫାଟି ଯାଇପାରେ। ତ ଆପଣ ବେଶୀ ପରିମାଣରେ ବି ଦେବେନି କି ଅଳ୍ପ ବି ଦେବେନି। ତାପରେ ଆମେ ସେଥିରେ ତା ଚାରିପଟେ ପାଣି ଲଗେଇଦେବା ଆଉ ଭଲ ଭାବରେ ତା'ର ମୁହଁକୁ ବନ୍ଦ କରିଦେବା, ଯାହାଫଳରେ କି ତାହା ଆଉ ଫାଟିବନି ତେଲରେ ପଡ଼ିଲେ। ଭଲ ଭାବରେ ତାକୁ ଲଗେଇବେ ଏବଂ ପାଣି ଭଲ ଭାବରେ ଦେଇଦେବେ। ଏଇଭଳି ଭାବରେ ସବୁ ଗୁଡ଼ିକ ଆମେ ବନେଇ ନେବା। ତ ଦେଖନ୍ତୁ, ମୁଁ ସମୋସା ଗୁଡ଼ିକ ରେଡ଼ି କରିନେଇଛି। ଆପଣମାନେ ବି ଏଇଭଳିଆ ବନେଇବେ। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରି ଫାଷ୍ଟ ସିଙ୍ଗଡ଼ା ଗୁଡ଼ିକ କଡ଼େଇରେ ରଖିଦେବା, ତାପରେ ଯାଇକି ଆମେ ତେଲ ଦେବା। ଫାଷ୍ଟ ତେଲ ଯଦି ଦେଇଦେବା, ତେବେ ସିଙ୍ଗଡ଼ା ଫାଟିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ସେଥିରେ ତେଲ ଆଡ଼୍ କରିଦେବା। ଥଣ୍ଡା ତେଲ ହିଁ ଆଡ଼୍ କରାଯାଏ। ଥଣ୍ଡା ତେଲ ଆଡ଼୍ କଲେ ସିଙ୍ଗଡ଼ା ଫାଟିବନି। ବର୍ତ୍ତମାନ ଲୋ ଫ୍ଲେମ୍ରେ ଆମେ ଏହାକୁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 10ରୁ 15 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ତ ଏବେ 10ରୁ 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ସିଙ୍ଗଡ଼ାର କଲର୍ କେତେ ସୁନ୍ଦର ହେଇଯାଇଛି ଆଉ ବହୁତ କ୍ରିସ୍ପି ବି ଦେଖାହେଉଛି। ବର୍ତ୍ତମାନ ଆମର ସିଙ୍ଗଡ଼ା ରେଡ଼ି ହେଇଗଲାଣି। ତାକୁ ଆରାମସେ ଧୀରେ ଧୀରେ ଆପଣ କଡ଼େଇରୁ ବାହାର କରିବେ, ନହେଲେ ତାହା ଭାଙ୍ଗିଯିବାର ସମ୍ଭାବନା ଅଛି। ଦେଖିପାରୁଥିବେ, କେତେ ସୁନ୍ଦର କ୍ରିସ୍ପି ହେଇଛି। ଏଇଭଳିଆ ହେବା ଦରକାର। ଆପଣମାନେ ବି ଏଇଭଳିଆ ଟ୍ରାଏ କରିବେ। ବର୍ତ୍ତମାନ ତାକୁ ଏକ ପାତ୍ରରେ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର କଲର୍ ହେଇଛି। ତ ବର୍ତ୍ତମାନ ଆମେ ତାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ, ସିଙ୍ଗଡ଼ାର କଲର୍ କେତେ ସୁନ୍ଦର ହେଇଛି ଆଉ ସିଙ୍ଗଡ଼ାଟା ବହୁତ କ୍ରିସ୍ପି ବି ଦେଖାହେଉଛି। ୟାକୁ ଆପଣମାନେ ଏଇଭଳିଆ ଘର ପାଖରେ ବି ଟ୍ରାଏ କରନ୍ତୁ। ଦେଖିବେ, କେତେ ସୁନ୍ଦର ଟେଷ୍ଟ ଲାଗେ ଏହାର। ଆପଣମାନେ ତ ଆଳୁ ସମୋସା ଖାଇଛନ୍ତି, ତ ବେଳେ ଚାଉମିନ ସିଙ୍ଗଡ଼ା ବି ଟ୍ରାଏ କରନ୍ତୁ ଘରେ। ଏହା ବହୁତ ସୁନ୍ଦର ଲାଗିଥାଏ। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ, ସେମାନେ ବି ବହୁତ ପସନ୍ଦ କରିବେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।